ଜୟ ଜଗନ୍ନାଥ everyone, welcome to my new vlog। ଆଜି ଆମେ ସକାଳୁ ସକାଳୁ ପୁଅକୁ ନେଇକି ମନ୍ଦିର ପଳେଇ ଆସିଛୁ, କାହିଁକି ନା ତାର ଆଜି ଜନ୍ମଦିନ। ତ ଭଗବାନଙ୍କ ଦର୍ଶନ ସେ ନିହାତି କରିବା ଦରକାର ଥିଲା। ସେଥିପାଇଁ ଆମେ ପ୍ରଥମେ ଉଠେଇକି ତାକୁ ଗାଧେଇକି ଆଗେ ମନ୍ଦିର ଦର୍ଶନ କରିବାକୁ ନେଇ ଆସିଲୁ। ଭଗବାନଙ୍କୁ ଦର୍ଶନ କଲା। ତାପରେ ଆମେ ଘରେ ପହଞ୍ଚିଲା ବେଳକୁ ଆମ ପାଖରେ ଟାଇମ୍ ବି ଏତେ ନଥିଲା ଯେ ଆମେ ରେଡ଼ି ହେଇକି ହୋଟେଲ ଯିବୁ ବୋଲି। ତ ଆମେ ସିଧା ଶାଢ଼ୀ ଖାଲି ପିନ୍ଧିକି ଆମେ ସମସ୍ତେ ପଳେଇ ଆସିଥିଲୁ ଆଉ ଏଠି ଆସିକି ଆମେ ମେକଅପ୍ ନେବୁ ବୋଲି ଭାବିଲୁ। ତ ଆମେ ଏଠି ଆସିକି ପହଞ୍ଚି ସାରିକି, ମୋ ପୁଅ ଯେହେତୁ ଖାଇନଥିଲା କିଛି, ଶୋଇ ପଡ଼ିଥିଲା ମନ୍ଦିରରୁ ଆସିକି, ତାକୁ ଏଠି ମୁଁ ଜଲ୍ଦି ଜଲ୍ଦି ଖୋଇ ଦେଉଛି, କାରଣ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳକୁ ଆଉ ସେ ମଝିରେ ଯଦି ଭୋକ ଲାଗିବ ତାକୁ, ତ ମୁଁ ତାକୁ ଖୋଇ ବି ଦେଇ ଖୋଇ ବି ପାରିବିନି। ସେଥିପାଇଁ ମୁଁ ତାକୁ ଏଠି ଖୋଇ ଦେଇକି ଆମେ ରେଡ଼ି ହେବାକୁ ପଳେଇଲୁ। ତାକୁ ଖୋଇ ଦେଇକି ମୁଁ ଛାଡ଼ିଦେଲି। ମୁଁ ଏଠି ଆମେ ଦିଦି, ମୁଁ, ମୋ ଭଉଣୀମାନେ ସମସ୍ତେ ଏଠି ଆସି ରେଡ଼ି ହେଇଗଲୁ। ତ ମୋର ସବୁ ସରିଯାଇଥିଲା ଆଉ ଦିଦି ମୋତେ ଆଉ ବାକି ଯେତିକି ଥିଲା କଥା ଶୁଣିକି ସେ ମୁଁ ମୋତେ ଠିକ୍ ମେକଅପ୍ ସେ କରି ମେକଅପ୍ ଦେଉଛନ୍ତି। ବି ନେଇ ଏଠି ପାରୁନଥିଲି। ଆମେ ମୁଁ ଏତେ ମେକଅପ୍ କଲାବେଳେ ହସୁଥିଲି ଜିଜୁ ଭିତରେ। ଆମକୁ ଏତେ ତ ହସଉଥାନ୍ତି। ଏପଟେ ଆମେ ମେକଅପ୍ ନେଲା ଭିତରେ ମୋତେ ଟେନସନ୍ ଥିଲା ଯେ ସେପଟେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ନ ହେଇଯାଉ। ତ ସେଥିପାଇଁ ମୋ ଭଉଣୀକି ପଠେଇଲି। ମୁଁ କହିଲି, ତୁ ଆଗେ ଜଲ୍ଦି ଜଲ୍ଦି ଯାଇକି ଦେଖେ ସେପଟେ ସବୁ ରେଡ଼ି ହେଲାଣି କି ନାହିଁ। ତ ସିଏ ତୁରନ୍ତ ହିଁ ବାହାରିଗଲା ମୋ ଫୋନ୍ ନେଇକି ସେପଟକୁ ଦେଖିବା ପାଇଁ। ତ ସେଠି ସେ ଦେଖିଲା ବେଳକୁ ରେଡ଼ି ହେଇସାରିଲାଣି, କିନ୍ତୁ ଗେଷ୍ଟ ମାନେ ଆସିନାହାନ୍ତି ଯେହେତୁ, ତ ସେଥିପାଇଁ ଆମେ ଏଠି ଟିକେ ଲେଟ୍ କରୁଛୁ। ଏପଟେ ସବୁ ପୁଅର ଡେକୋରେସନ୍ ପୁରା ରେଡ଼ି ହେଇସାରିଲାଣି। ତାପରେ ଦିଦିମାନେ ଏପଟେ ଜଲ୍ଦି ଜଲ୍ଦି ମେକଅପ୍ ବି ହେଉଛନ୍ତି, କାହିଁକି ନା ଆମକୁ ଯିବାର ଅଛି, ଲେଟ୍ ବି ହେଇଗଲାଣି ବହୁତ ବହୁତ। ଆମେ ତ ଏପଟେ ଏଠି ଆମର ବାହାରି ମେକଅପ୍ ଗଲୁ ପୁଅର ସରିଗଲା। ଫଟୋସୁଟ୍ ଫାଇନାଲି କରିବା ଆମେ ପାଇଁ। ବାହାରି ଗଲୁ। ପୁଅରକୁ ସମସ୍ତେ ପୁରା ମିଶିକି ତାକୁ ପୁରା ଏନକରେଜ୍ କରାଉଛନ୍ତି, ତୁ ଠିଆ ହ, ଫଟୋସୁଟ୍ ଅଲଗା ଅଲଗା ପୋଜ୍ ଦେ, ହସ। ତାକୁ ଏପଟେ ସବୁ ତା ବୁଆ, ମାଉସୀ ମାନେ, ଅଜା ମାନେ, ତା ଜେଜେବାପା, ଜେଜେମା ସମସ୍ତେ ରେଡ଼ି ହେଇକି ତାକୁ ପୁରା ମାନେ ଏଠି ପୋଜ୍ ଦେବା ପାଇଁ ପୁରା ଖୁସି କରାଉଛନ୍ତି, ଏନକରେଜ୍ କରାଉଛନ୍ତି। ତ ଆମେ ଏ ଭିତରେ ଫଟୋସୁଟ୍ ଆମ ଫ୍ୟାମିଲିଙ୍କର ବି ସରେଇ ଦେଲୁ। ଫାଇନାଲି ଆମର ସବୁ ତାପରେ ଗେଷ୍ଟ ଆସିକି ଏଠି ପହଞ୍ଚିଗଲେ ଆଉ ଆମେ କେକ୍ କଟିଂ ବି ଷ୍ଟାର୍ଟ କରିଦେଲୁ। ପୁଅକୁ ମାନେ ଏତେ ସେ ହେଭି ଡ୍ରେସ୍ ଯେହେତୁ ପିନ୍ଧିଛି, ତାକୁ ବହୁତ ଗରମ ଲାଗୁଛି ଆଉ ସେ ମାନେ ବହୁତ ସାରା କାନ୍ଦୁଛି ବି ସେଠି। ଏଠି ସବୁ ଗେଷ୍ଟ ଆସିକି ପହଞ୍ଚି ସାରିଲେଣି ଆଉ ଏଠି ଆମେ ୱେଟ୍ ନ କରିକି କେକ୍ କଟିଂ ବି କରିଦେଲୁ ଜଲ୍ଦି ଜଲ୍ଦି, ତ କାହିଁକିନା ପୁଅ ଶୋଇବାକୁ ବି ହେଲାଣି। ତାକୁ ଆମେ ଏଠି କେକ୍ କଟିଂ ସରିଲା ପରେ, ମୋତେ ସବୁ ଗେଷ୍ଟ ଯାଇସାରିଲା ପରେ ଆମକୁ ବହୁତ ସେମିତିରେ ବି ବହୁତ ଜୋର ଭୋକ ଲାଗୁଥିଲା। ଆମେ ଯାଇକି ଜଲ୍ଦି ଜଲ୍ଦି ଖାଇଦେଲୁ, ଆଗେ ଲଞ୍ଚଟା କରିଦେଲୁ। ଏପଟେ ମୋ ସବିତା ସାଙ୍ଗ ଏତେ ଭଲ ପାଏ ମୋ ପୁଅକୁ ଯେ ପୁଅ ଶୋଇଛି, ମୁଁ କହିଲି ତାକୁ ତଳେ ଶୋଇଦେ, କହୁଛି ନାଇଁ, ସେ ଶୋଇଲେ ବି ମୁଁ ତାକୁ ଧରିବି, କାହିଁକିନା ମୁଁ ତାକୁ ସକାଳୁ ଧରିନି। ଯେହେତୁ ସେ ବ୍ୟସ୍ତ ଥିଲା କେକ୍ କଟିଂରେ ଆଉ ଫଟୋ ସୁଟ୍ରେ, ତାକୁ ଧରିପାରିନି, ତ ମୁଁ ଧରିବି। ଏପଟେ ଦେଖିଲା ବେଳକୁ ମୋ ସାନ ଭଉଣୀ ଜିଜୁଙ୍କର ପ୍ରତିଶୋଧ ନେଇଗଲା। ସେ ହୋଲି ଦିନ ଯେତିକି ରଙ୍ଗ ତାକୁ କରିଥିଲେ, ଏଠି ତାଙ୍କର ସବୁ ସୁଜେଇ ଦେଲା ସ୍ପ୍ରେ ପକେଇକି। ଆମ ଏପଟରେ ଦେଖନ୍ତୁ, ଯେତିକି ଆମ ସୁନିତ୍ର ସାଙ୍ଗ ଆସିଥିଲେ, ସବୁ ଛୋଟ ଛୋଟ ଛୁଆମାନଙ୍କୁ ଗୋଟେ ଜାଗାରେ ବସେଇକି ସମସ୍ତେ ମିଶିକି ଫଟୋ ସୁଟ୍ କରୁଛନ୍ତି। ଆଉ ଏତେ ସମସ୍ତଙ୍କର କାନ୍ଦ, ଭଗବାନ, ସମସ୍ତଙ୍କର ଏତେ ଜୋର ସେ କାନ୍ଦରେ ସେ ହଲ୍ ପୁରା ଫଟୁଥିଲା। ତାପରେ ଆମେ ଏପଟେ ଆସିକି ଗିଫ୍ଟ ପ୍ୟାକିଂ ଖୋଲିଲୁ, କାହିଁକିନା ମୋତେ ଏକା ଖୋଲିବାକୁ ଗିଫ୍ଟ ପ୍ୟାକିଂ ବିଲକୁଲ ବି ପସନ୍ଦ ନୁହଁ। ସମସ୍ତେ ବସିଥିବେ, ଗେଦରିଂ ଥିବେ, ସମସ୍ତେ ମଜାମସ୍ତି କରୁଥିବେ, ସେତେବେଳେ ମୋତେ ବହୁତ ହି ଖୁସି ଲାଗେ ସମସ୍ତଙ୍କ ଭିତରେ ଗିଫ୍ଟ ଗୁଡ଼ାକ ସବୁ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜି ତ ଆମ ଭିଡ଼ିଓ ଏତିକିରେ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।